ଲାଲ ରଙ୍ଗର ଶହୀଦ ସ୍ତମ୍ଭ, ତା ସାଙ୍ଗକୁ ଲାଲ ରଙ୍ଗର ଘର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ତୋଟାଗୁଡ଼ା ଗାଁର ଏହି ଚିତ୍ର ହିଁ ବୟାନ କରୁଛି ଲାଲ କମାଣ୍ଡରଙ୍କ ଦବଦବାକୁ। ଲାଲ ରଙ୍ଗ ଘରେ କ'ଣ ଅଛି ଜାଣିବା ପାଇଁ ଭିତରକୁ ଯାଇ ଦେଖିଲୁ। ଏଠି ରହିଛି ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ମାଓ କମାଣ୍ଡରଙ୍କ ଫଟୋ। ଏମାନଙ୍କ ମଧ୍ୟରେ ଥିଲେ ମୁନା, ମାଧବ, ମୁରାଇ, ରାକେଶ, ବୁଦ୍ରି, ଆଡମା ଓ ଲକ୍ଷ୍ମଣଙ୍କ ଭଳି ଅନେକ ମାଓ କମାଣ୍ଡର। ଲୋକଙ୍କ ପାଖରୁ ପଚାରି ବୁଝିଲୁ, ଅନେକ ସମୟରେ ଲାଲ ବାହିନୀର ବନ୍ଧୁକଧାରୀ କମ୍ରେଡ୍ ଏଠାକୁ ଆସନ୍ତି, ଭୋଜି କରନ୍ତି, ନାଚ ଗୀତର ଆସର ଜମାନ୍ତି, ପ୍ରଜାକୋର୍ଟ ହୁଏ ଆଉ ପ୍ରଜାକୋର୍ଟରେ ନିରୀହ ଆଦିବାସୀଙ୍କୁ ଦଣ୍ଡ ବି ଦିଅନ୍ତି। ଯନ୍ତ୍ରୀ ପଞ୍ଚାୟତରେ ଆଜି ମଧ୍ୟ ମାଓବାଦୀଙ୍କର ସେଇ ଦବଦବା ଅଛି, ତାହାର ସିଧାସଳଖ ଚିତ୍ର ହେଉଛି ଏଇ ଲାଲ ଘରେ। ଲାଲ ଘର ଭିତରେ ଆମର ଏଇ ଯେଉଁ ଏକ୍ସକ୍ଲୁସିଭ ଚିତ୍ର, ଏଇ ଜାଗାରେ ପୋଲିସ ପ୍ରଶାସନ ପହଞ୍ଚିବ କି ନାହିଁ କିମ୍ବା କେବେ ପହଞ୍ଚିବ ତାକୁ ନେଇକି ତ ଉଠିଛି ବଡ଼ ପ୍ରଶ୍ନ। କିନ୍ତୁ ଏଇ ଘର ସିଧାସଳଖ ବୟାନ କରୁଛି ଆଜି ମଧ୍ୟ ଯନ୍ତ୍ରୀରେ ମାଓବାଦୀଙ୍କର ସେଇଭଳି ଦବଦବା ଅଛି। ତେବେ ଲାଲ ବାହିନୀର ଏ ଦବଦବାର ଅନ୍ତ କରିବା ପାଇଁ ଆନ୍ଧ୍ର ଓ ଓଡ଼ିଶା ପୋଲିସ ଅନେକ ଚେଷ୍ଟା କରିଥିଲେ ବି ସଫଳ ହୋଇନାହାନ୍ତି। ଏହା ପଛର ପ୍ରମୁଖ କାରଣ ହେଉଛି ଯନ୍ତ୍ରୀ ପଞ୍ଚାୟତର ତୋଟାଗୁଡ଼ା ଗାଁର ଅବସ୍ଥିତି। ବିଏସ୍ଏଫ୍ ଆସିବା ପରେ ସ୍ୱାଭିମାନ ଅଞ୍ଚଳରେ ମାଓ ଭୟ କମିଛି, ହେଲେ ଗୋରା ସେତୁ ଯାଇ ଯାଇପାରିଛି ବିଏସ୍ଏଫ୍ର କ୍ୟାମ୍ପ। ଏଠାରୁ 40 କିଲୋମିଟର ଦୂରରେ ରହିଛି ଯନ୍ତ୍ରୀର ତୋଟାଗୁଡ଼ା ଗାଁ। ଗାଁରେ ପହଞ୍ଚିବାକୁ ଅଙ୍କା ବଙ୍କା ଘାଟି ରାସ୍ତାରେ ଆମେ କିଛି ବାଟ ମୋଟରସାଇକେଲରେ ଗଲୁ, ପରେ ଚାଲି ଚାଲି ଯିବାକୁ ପଡ଼ିଲା। ବାଟରେ ଦେଖିଥିଲୁ ଅନେକ ଲାଲ ସ୍ତମ୍ଭ ଓ ଲାଲ ଘର। ଏ ହେଉଛି ଓରାପଦରେ ଥିବା ଲାଲ ଘରର ଚିତ୍ର। ଏଠି ମାଓ ନେତ୍ରୀ ମୀନାଙ୍କ ପାଇଁ ନିର୍ମାଣ ହୋଇଛି ଏ ଶହୀଦ ସ୍ତମ୍ଭ ଓ ଘର। ଘରେ ଲେଖା ଅଛି ପୋଲିସ ଗୁଡ଼ିରେ ପ୍ରାଣ ହରାଇଥିବା ଅନେକ ମାଓ କମାଣ୍ଡରଙ୍କ ନାଁ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଲାଲ ଘର ଅକ୍ତିଆର ହେଉଥିଲା ବେଳେ ଏବେ ବି ମୁଣ୍ଡ ଟେକି ଠିଆ ହୋଇଛି ଓରାପଦ ନଦୀଘାଟରେ ଥିବା ଏହି ଶହୀଦ ଘର। ଏହି ଘରର ତାଜା ରଙ୍ଗ ବୟାନ କରୁଛି ଯେ ଏବେ ବି ଏହି ଅଞ୍ଚଳ ମାଓବାଦୀଙ୍କର ଅକ୍ତିଆରରେ ଥାଇପାରେ। ସରକାରଙ୍କ ଖାତାରେ ଏ ଅଞ୍ଚଳ ସିନା ସ୍ୱାଭିମାନ ହୋଇଛି, ହେଲେ ଲୋକେ କିନ୍ତୁ ଏଠି ବିକାଶଠାରୁ ଅନେକ ଦୂରରେ। ରାସ୍ତା ନାହିଁ, ପିଇବା ପାଣି ନାହିଁ, ବିଜୁଳି ନାହିଁ, ସ୍କୁଲ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ହସ୍ପିଟାଲ ନାହିଁ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳୁନି ଚାଉଳ, ମିଳୁନି ଭତ୍ତା, ଏମିତି ନାହିଁ ନାହିଁର ତାଲିକା ବେଶ ଲମ୍ବା। ଆଉ ଏହାର ସୁଯୋଗ ନେଇ ଲୋକଙ୍କୁ ଶୋଷଣ କରୁଛି ଲାଲ ବାହିନୀ। ତୋଟାଗୁଡ଼ା ସହ ମାରିବେଡ଼ା, ଧାକଡ଼ପଦର, ଡାବୁଗୁଡ଼ା ଭଳି ଅନେକ ଗାଁରେ ରହିଛି ମାଓବାଦୀଙ୍କ ଦବଦବା। ଆମର ଫୋରକାଲରେ ଅଛୁ ବେଶୀ ଖାକୁର୍ତ୍ତି, ଆମେ କେନେ ବୁଲ୍ବାକ ବାଟ ନାହିଁ, କେନେ ଯିବାକ ବାଟ ନାହିଁ, ବେଶୀ ଜଙ୍ଗଲ ଭିତରେ ରହିକରି ରାସ୍ତା ମିଶା ଠିକ୍ ନାହିଁ। ଏବେ ଖଣ୍ଡା ଜର ଦୁଃଖା ଅସୁବିଧା ହେଲେ ଆମେ କେନେ ଯିବାକେ ଆମକେ ବାଟ କାଟ ନାହିଁ। ଆଇଲା ବଡ଼ ବାବୁମାନଙ୍କେ ଆମେ କହିଲୁନି ଆମକେ କେତେ ଆମେ ରାସ୍ତା ଆସୁ, ଆମକେ କାହିଁଟା ଖଣ୍ଡେ ଡଙ୍ଗର ପରେ ଆମକେ ସରକାର ଦେଖୁତ ନାହିଁ। ଆଉ କିଛି ନାହିଁ ଆଜ୍ଞା, କାଲି ଚାଉଳ ଦେଲେ, ଶାଗ ନାହିଁ, ଡାଲ ନାହିଁ, ଆଉ ବୁଢ଼ା ବୁଢ଼ୀ ପଇସା ବି ନାହିଁ, ପାଣି ଗାଞ୍ଜି ଅସୁବିଧା ହେଇଗଲାନି, ଆର ଇଏ ରୋଡ଼ ପଡ଼ମିଶା ଠିକ୍ ନାହିଁ। ସେମ୍ ପିଛନେ ବୋଲେ କିଛି ଦେଲେ ତ ଆଜ୍ଞା କ'ଣ କରିବୁ ଆମରେ, କରୋନା ତ ହେଲାନି ଆଜ୍ଞା, କରୋନା ଆଜ୍ଞା ହୁଏ ନାହିଁ କି, ସେଟା ତ ଲେଡ଼ି ପୁଡ଼ି ହେଇଗଲାନି, ଲୋକମାନେ ମିଶା ଆର କାହାର କରବାର ଅଛି, କିଛି ଡାକ୍ତର ନାହିଁ, ପାକ୍ତର ନାହିଁ, କେସ୍ ନାହିଁ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳକୁ ସଂଯୋଗ କରିବା ପାଇଁ ସରକାର ଗୁରୁପ୍ରିୟା ସେତୁ କରିବା ପରେ 151 ଖଣ୍ଡ ଗାଁ ସ୍ୱାଭିମାନ ଅଞ୍ଚଳ ଭାବେ ପରିଚୟ ପାଇଲା। ହେଲେ ମାଓବାଦୀଙ୍କ ଜୁଲମ ସାଙ୍ଗକୁ ସରକାରଙ୍କ ଅବହେଳାର ଅଭିଶାପ ଭୋଗୁଛନ୍ତି ଏଠାକାର ଆଦିବାସୀ। ଶୁଣନ୍ତୁ ଏ ଅଞ୍ଚଳର ବିକାଶ କଥା ପଚାରିଲେ କ'ଣ କହୁଛନ୍ତି ଚିତ୍ରକୋଣ୍ଡା ବିଡ଼ିଓ। ଆପଣଙ୍କର ଯେଉଁ ଯନ୍ତ୍ରୀ ହେଲା କିମ୍ବା ଆନ୍ଧ୍ରର ଯେଉଁ ସୀମାନ୍ତ ଗ୍ରାମଗୁଡ଼ିକ ହେଲା, ତା ପାଇଁ ଆମେ ଅଲରେଡ଼ି ଚିଠି କରିଦେଇଛୁ ଯେମିତି ସେମାନେ କୌଣସି ସରକାରୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ଯେପରି ତାଙ୍କୁ କେମିତି ଆଧାର କାର୍ଡ଼ ମିଳିବ, ତାଙ୍କର ଭୋଟର ଆଇ କାର୍ଡ଼ କେମିତି ହେବ, ତାଙ୍କର କେମିତି ବ୍ୟାଙ୍କ ଆକାଉଣ୍ଟ ହେବ, ତାକି ଆମେ NRGSରେ ତାଙ୍କୁ ଆମେ ଇନକ୍ଲୁଡ଼ କରିପାରିବୁ, ତାଙ୍କୁ ଆମେ ଡେଲି ମାନେ ୱେଜ୍ ବେସିସ୍ରେ ଆମେ ତାଙ୍କୁ କାମ ବି ଦେଇପାରିବୁ, ଆମର NRGSରେ ଆସେଟ୍ ବି କ୍ରିଏଟ୍ ହୋଇପାରିବ, ଏବଂ ତା ସହିତ ଆମର ଯେତିକି ସବୁ ଭତ୍ତା ଆମର ଯେଉଁ ସୁବିଧା ଅଛି ଯେତିକି, ଆମେ ସେଥିରେ ବି ତାଙ୍କୁ ଆମେ ଇନକ୍ଲୁଡ଼ କରିପାରିବୁ, ତାକି ସେମାନେ ମୁଖ୍ୟ ସ୍ରୋତକୁ ଫେରିପାରିବେ। ଆମେ ସେ ତା ପାଇଁ ଅଲରେଡ଼ି ମୁଁ କାମ ସେଇଟା ଆମେ ଅଲରେଡ଼ି ପ୍ରୋଗ୍ରେସ୍ରେ ଅଛୁ। ଦେଖିଲେ ତ କଥା କଥିତ ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତର ବାସ୍ତବ ଚିତ୍ର। ବିଚ୍ଛିନ୍ନାଞ୍ଚଳ ଭିତରେ ଗୋଟିଏ ପଟେ ମାଓବାଦୀଙ୍କ ଜୁଲମ, ଅନ୍ୟପଟେ ସରକାରୀ କଳର ଅବହେଳା ଭିତରେ ପେଶୀ ହେଉଛନ୍ତି ଯନ୍ତ୍ରୀ ବାସିନ୍ଦା। ତେବେ କେବେ ପହଞ୍ଚିବ ଏମାନଙ୍କ ପାଖରେ ବିକାଶ, ଆଉ କେବେ ଏବେ ଏମାନେ ପ୍ରକୃତ ସ୍ୱାଭିମାନୀ, ତା ସମୟ ହିଁ କହିବ। ସ୍ୱାଭିମାନ ଅଞ୍ଚଳରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।